ରେ କିଛି କରିବା ପାଇଁ ଚାହୁଁଛନ୍ତି କି ଆଉ ଆପଣ ଅଟକି ଯାଇଛନ୍ତି କ'ଣ କଲେ ଆଗକୁ ଯାଇପାରିବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମୂର୍ଖ ଲୋକମାନଙ୍କର ସବୁଠାରୁ ବଡ଼ ଉଦାହରଣ ହେଲା ସେମାନେ କିଛି କରନ୍ତିନି ଆଉ ଭାବନ୍ତି ସବୁକିଛି ଆପେ ଆପେ ବଦଳିଯିବ। ତୁମ ଜୀବନର ସବୁଠାରୁ ବଡ଼ ଶିକ୍ଷା ହେଉଛି ଯେପର୍ଯ୍ୟନ୍ତ ତମେ ନିଜେ ବଦଳିନ କିଛି ବଦଳିବନି। ସମସ୍ତେ ଚାହାନ୍ତି ଭଲ ପାଠ ପଢ଼ିବା ପାଇଁ, ସମସ୍ତେ ଚାହାନ୍ତି ଭଲ କାମ କରିବା ପାଇଁ, ସମସ୍ତେ ଚାହାନ୍ତି ବଡ଼ ନାଁ କମେଇବା ପାଇଁ, କେହି ଚାହାନ୍ତିନି ଦୁଃଖରେ ରହିବା ପାଇଁ, କେହି ଚାହାନ୍ତିନି ଛୋଟ ଘରେ ରହିବା ପାଇଁ, କେହି ଚାହାନ୍ତିନି କୌଣସି ପରିସ୍ଥିତିରେ ବି କାହା ସହିତ କମ୍ପ୍ରମାଇଜ୍ କରିବା ପାଇଁ। ଯେଉଁମାନେ ଛୋଟ ଛୋଟ କଥାକୁ ନେଇକି ନିଜ କର୍ତ୍ତବ୍ୟରେ ଅଟକି ଯାଆନ୍ତି ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ, ରହିଯାଆନ୍ତି। ଯଦି ଗୋଟିଏ ସାର୍କ ପହଁରିବା ବନ୍ଦ କରିଦିଏ ସେଠାରେ ତା'ର ମୃତ୍ୟୁ ହୋଇଯାଏ। ମଣିଷମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୁଏ। ସାର୍କ ପହଁରିବା ବନ୍ଦ କରିଦେଲେ ମରିଯାଏ, କିନ୍ତୁ ମଣିଷ ତା'ର କର୍ତ୍ତବ୍ୟ କରିବା ବନ୍ଦ କରିଦେଲେ ମରେନି, କିନ୍ତୁ ଜୀବନ୍ତ ଶବ ପାଲଟିଯାଏ। ସାଙ୍ଗମାନେ, ତମେ ମଧ୍ୟ ଯଦି ଅଟକି ଯାଇଛ ତ ଭାବିନିଅ ତମେ ମଧ୍ୟ ଗୋଟିଏ ଜୀବନ୍ତ ଶବ ପାଲଟି ଯାଇଛ। ସମସ୍ତେ ଚାହାନ୍ତି ସୁଖରେ ରହିବା ପାଇଁ, କେହି ଚାହାନ୍ତିନି ଦୁଃଖରେ ରହିବା ପାଇଁ, କେହି ଚାହାନ୍ତିନି ତାଙ୍କ ଜୀବନରେ କଷ୍ଟ ଆସୁ, କିନ୍ତୁ ଜୀବନରେ ଆଗକୁ ବଢ଼ିବା ପାଇଁ କଷ୍ଟ ତ ସହିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି ଶାଗୁଣାର। ଶାଗୁଣାକୁ ଯେତେବେଳେ 40 ବର୍ଷ ହୋଇଯାଏ ତା'ର ଗୋଡ଼ର ନଖ ବଙ୍କା ହୋଇଯାଏ, ତା'ର ଥଣ୍ଟ ବଙ୍କା ହୋଇଯାଏ, ତା'ର ପର ଭାରି ହେବା କାରଣରୁ ତା ଦେହରେ ଲାଗିଯାଏ, ଯାହାଫଳରେ ତାକୁ ଉଡ଼ିବା ପାଇଁ କଷ୍ଟ ହୁଏ। ସେତେବେଳେ ଶାଗୁଣାକୁ ଦୁଇଟି ବାଟ ଦେଖାଯାଏ। ହୁଏତ ସେ 40 ବର୍ଷରେ ହିଁ ମରିଯିବ କିମ୍ବା 5 ମାସ ପର୍ଯ୍ୟନ୍ତ ବହୁତ କଷ୍ଟରେ ଜୀବନଯାପନ କରିବ, ଯେଉଁଥିରେ କି ଶାଗୁଣାକୁ ତା ଥଣ୍ଟକୁ ସେ ପର୍ଯ୍ୟନ୍ତ ଚଟାଣରେ ପିଟି ପିଟି ଭାଙ୍ଗିବ ଯେ ପର୍ଯ୍ୟନ୍ତ ପୁରା ଭାଙ୍ଗି ନ ଯାଇଛି। ତାପରେ ସେ ଅପେକ୍ଷା କରେ ନୂଆ ଥଣ୍ଟ ବାହାରିବା ପର୍ଯ୍ୟନ୍ତ। ନୂଆ ଥଣ୍ଟ ବାହାରିବା ପରେ ସେ ତା'ର ନୂଆ ଥଣ୍ଟ ସାହାଯ୍ୟରେ ତା ନଖକୁ ଭାଙ୍ଗି ଦିଏ, ସେହିପରି ତା'ର ଡେଣାର ପରକୁ ମଧ୍ୟ ବାହାର କରିଦିଏ। ଏହାପରେ ଧୀରେ ଧୀରେ ତା'ର ନୂଆ ନଖ ଏବଂ ପର ମଧ୍ୟ ବାହାରିଯାଏ ଏବଂ ଶାଗୁଣା ପୁଣି ଥରେ ଆକାଶ ଉପରେ ଉଡ଼େ ଏବଂ ଶିକାର କରେ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ 5 ମାସ ସମୟ ଲାଗେ। ଏହି କଷ୍ଟରେ ବିତେଇଥିବା 5 ମାସ ଶାଗୁଣାକୁ ଆଉ 30 ବର୍ଷ ଜୀବନ ପ୍ରଦାନ କରେ, ଆଉ ଶାଗୁଣା ତା ଜୀବନରେ 70 ବର୍ଷ ବଞ୍ଚେ। ଜୀବନରେ ଗୋଟିଏ ବଡ଼ ନାଁ କମେଇବା ପାଇଁ ବେଳେବେଳେ ବହୁତ କଷ୍ଟରେ ଜୀବନଯାପନ କରିବା ପାଇଁ ପଡ଼େ। ବହୁତ ଲୋକ ଏମିତି କଷ୍ଟକର ଜୀବନଯାପନ କରିକି ନାଁ କମେଇଛନ୍ତି। କ'ଣ ପାଇଁ ନା ସେମାନେ ନିଜ ଜୀବନଶୈଳୀକୁ ବଦଳାଇବା ପାଇଁ ବହୁତ କଷ୍ଟ ସହିଛନ୍ତି, ଆଉ ସେହି କଷ୍ଟ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଯୋଗାଉଛି। ଇତିହାସରେ ଏମିତି ବହୁତ ଯୋଦ୍ଧା ଅଛନ୍ତି ଯେଉଁମାନେ କେତେ ଖରାପରୁ ଖରାପ ପରିସ୍ଥିତିରୁ କେଉଁଠିକୁ ଯାଇଛନ୍ତି, ତ ତମେ କ'ଣ ପାଇଁ କରିପାରିବନି? ବାସ୍ ତମକୁ ବି କଷ୍ଟ ସହିବା ପାଇଁ ପଡ଼ିବ। ଯଦି ତମେ ବି କଷ୍ଟ ସହିବା ପାଇଁ ରେଡ଼ି ଅଛ ତ ତମେ ବି ବହୁତ ଆଗକୁ ଯାଇପାରିବ। ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।